ସରପଞ୍ଚ କଲେ ଭତ୍ତା ବଣ୍ଟନ। ଯାଜପୁର ଜିଲ୍ଲାରେ ରସୁଲପୁର ବ୍ଲକ ଅଧୀନସ୍ଥ ରାଉତରାପୁର ଗ୍ରାମ ପଞ୍ଚାୟତ କୁଣ୍ଡପାଟଣା ପଞ୍ଚାୟତ କାର୍ଯ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ଅବସରରେ ଗ୍ରାମର 90 ଜଣ ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏଭଳି ଶୁଭ ବେଳାରେ ଭତ୍ତା ବଣ୍ଟନ କରାଯାଇଥିବାରୁ ଗ୍ରାମର ସମସ୍ତ ଜନସାଧାରଣ ଖୁସି ଅଛନ୍ତି। 90 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ରହିଯାଇଥିବା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯିବ ବୋଲି ସରପଞ୍ଚ ବିଧାୟିକା ଭିଏଲ୍ଡବ୍ଲ୍ୟୁ ମତ ପ୍ରକାଶ କରିଥିଲେ। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ ଟିକେ? କ'ଣ କହିବେ, ଆଜିର ଯେଉଁ ସ୍ୱାଧୀନତା ପବିତ୍ର ସ୍ୱାଧୀନତା ଦିବସରେ ଭତ୍ତା ବଣ୍ଟନ କଲେ, ସେ ବିଷୟରେ କ'ଣ ମତ ରଖିବେ? ଆଜି 77ତମ ସ୍ୱାଧୀନତା ଦିବସ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ପ୍ରଥମେ ନବନିର୍ବାଚିତ ହେଲି, ଗାଁରେ ବୁଲିକି ଯେଉଁ ଲୋକମାନେ ମାନେ ପାଇବାର ମାନେ ହିତାଧିକାରୀ ଯେଉଁ ଯୋଗ୍ୟ ସେମାନେ ପାଇନାହାନ୍ତି, ମୋର ସେଇଟା ପ୍ରଥମ ଲକ୍ଷ୍ୟ ଥିଲା। ଆଗେ ଏଇ ବୁଢ଼ା ମାଉସୀ ମଉସୀ ଭିନ୍ନକ୍ଷମମାନଙ୍କୁ ଆଗେ କେମିତି ସେମାନଙ୍କର ଯେଉଁ ପ୍ରାପ୍ୟ, ଯେଉଁ ନବୀନ ସରକାର ଯେଉଁ କରିଛନ୍ତି, 60 ବର୍ଷ ହେଲେ ସେମାନେ ଯେଉଁ ଭତ୍ତା ପାଇପାରିବେ, ଭିନ୍ନକ୍ଷମମାନଙ୍କୁ ଯେଉଁ ଭତ୍ତା ଦିଆଯିବ, ସେଇଟା ପ୍ରଥମ ଲକ୍ଷ୍ୟ ଥିଲା, ସେଇମାନଙ୍କୁ ଆଗେ ତାଙ୍କର ଯୋଉ ପ୍ରାପ୍ୟଟାକୁ ଦେବା ପାଇଁ। ଆଉ ସେଇଟା ନବୀନ ସରକାର ଆଜି ଧନ୍ୟବାଦ ଜଣାଇବି। ତାଙ୍କ ଯୋଗୁଁ ଆଜି ସମସ୍ତେ ମାନେ ହିତାଧିକାରୀ ପାଇପାରିଛନ୍ତି। ଆଜି 90 ଜଣ ହିତାଧିକାରୀ ମୋ ପଞ୍ଚାୟତରେ ଆଜି 77ତମ ସ୍ୱାଧୀନତା ଦିବସରେ ମୁଁ ବଣ୍ଟନ କରୁଛି। କେତେ ଖୁସି ଅଛନ୍ତି ଲୋକମାନେ ଆପଣଙ୍କ ଉପରେ? ସେଟା ଲୋକମାନେ କହିବେ। ମୁଁ ମୋର ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସମସ୍ତଙ୍କୁ ମୋ ପଞ୍ଚାୟତରେ ହିତାଧିକାରୀଙ୍କୁ ଦେବା ପାଇଁ। ଆଉ ଯେଉଁ ବଳକା ଲୋକ ରହିଲେ, ସେମାନଙ୍କୁ କେବେ ଦିଆଯିବ, ସେ ବିଷୟରେ ଟିକେ କହିବେ? ବଳକା ଲୋକ ରହିଲେ ଆମର ସବୁ ଅନଲାଇନରେ ଆପ୍ଲାଏ କରିଦେଇଛନ୍ତି। ମ୍ୟାଡ଼ାମଙ୍କ ସହିତ କଥା ହେଇଛି। ବାକି ସମସ୍ତଙ୍କୁ ପ୍ରାୟ ମାନେ ମେଜରିଟି ପାଇଗଲେଣି। ଆଉ ଅଳ୍ପ ଯେତିକି ଅଛନ୍ତି, ପାସ୍ ହେଇଯିବ କିଛି ଦିନ ଭିତରେ। ସାର୍, ଆପଣ ପରିଚୟ ଟିକେ ଦେବେ? ମୋ ନାଁ ଅଭିମନ୍ୟୁ ବିଶ୍ୱାଳ, ଭିଏଲ୍ଡବ୍ଲ୍ୟୁ, ରାଉତରାପୁର। ଆଜିର ପବିତ୍ର 77ତମ ସ୍ୱାଧୀନତା ଦିବସରେ ଯେଉଁ ଭତ୍ତା ବଣ୍ଟନ କଲେ, କେତେ କଲେ ଆଉ କେମିତି କଲେ, ଆଉ ଲୋକମାନେ ଆପଣଙ୍କ ପ୍ରତି କେତେ କେତେ ଖୁସି ଅଛନ୍ତି? ଆମେ ଦେଇଥିଲୁ, 92 ଜଣ ଭତ୍ତା ବଣ୍ଟନ ହେଇଥିଲା। ଆମର ବିଧାୟକ ସୁନିତା ଦାସ ଆସିଥିଲେ, ହେଲା, ବଣ୍ଟନ କରି ଗଲେ। ହେଲା, ଆମର ବିଧବା, ବିକଳାଙ୍ଗ, ଓଲ୍ଡ ଏଜ୍ ପେନ୍ସନ୍ ଯେଉଁମାନେ ଥିଲେ ପାଇଲେ 90 ଜଣ। ଆଉ ଏକ୍ସଟ୍ରା ଯେଉଁମାନେ ପକେଇଛନ୍ତି ଆମର ଏଥିରେ ଅନଲାଇନରେ, ତାପରେ ଆସିଲେ ସେମାନଙ୍କୁ ଦିଆଯିବ। କେତେବେଳେ ଦିଆଯିବ ଆଉ କୋଉ ସମୟରେ ଦିଆଯିବ, ସେ ବିଷୟରେ ଅନଲାଇନରେ କହିପାରିବେ? ଅନଲାଇନରେ ଦିଆଯାଇଛି। ସେମାନେ ଆସିଲେ ଦିଆଯିବ ପୁଣି 15 ଦିନ କି ମାସ ଭିତରେ ଆଉ। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।